ବିଦ୍ୟୁତ କାଟ ଏବଂ ବିଦ୍ୟୁତ ବିଭାଗର ମନୋମୌଖିକ ଶାସନ ଏବଂ ଟାଟା ପାୱାର ଯେଉଁ ଦର ବୃଦ୍ଧି କରାଯାଇଛି ତାହାକୁ ନେଇ ସାରା ରାଜ୍ୟରେ ବିଜେପି ବିକ୍ଷୋଭ ପ୍ରଦର୍ଶନ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ବରଗଡ଼ ଜିଲ୍ଲାର ବିଜେପି ଯୁବ ମୋର୍ଚ୍ଚା ଏବଂ ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ କରାଯାଇଛି। ଏକ କ୍ୟାଣ୍ଡେଲ ଯାତ୍ରା କରାଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। କ୍ୟାଣ୍ଡେଲ ଯାତ୍ରା କରିଛନ୍ତି ଯେଉଁ ବିଜେପି ଏସ୍ପି ଛକ ଅଫିସ୍ ଛକରୁ ବାହାରି ଏବେ ଗାନ୍ଧୀ ଛକ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆମ ସହିତ ବିଜେପି ରାଜ୍ୟ ସଭାପତି ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ କ'ଣ କହିବେ ଆଜ୍ଞା ଆପଣମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି ଟାଟା ପାୱାର ଏଗେନଷ୍ଟ। ଦେଖନ୍ତୁ ଆମର ଦାବି ଯେ ଯେଉଁ କଥା ବିଦ୍ୟୁତ ଦର ବଢ଼ିଛି ଗତ ଏପ୍ରିଲ 4 ତାରିଖ ଦିନ 30 ପଇସା ସରକାର ବଢ଼ିଛନ୍ତି। ଅଘୋଷିତ ବିଦ୍ୟୁତ କାଟ ଏବଂ ଯେଉଁ ପ୍ରତ୍ୟାହାର ଦାବିରେ ଯେଉଁ ପଇସା ବଢ଼ିଛି ତାର ଦାବିରେ ସାରା ରାଜ୍ୟରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା କ୍ୟାଣ୍ଡେଲ ମାର୍ଚ୍ଚ କରୁଛି। କାଲି ବହୁତ ଜିଲ୍ଲାରେ ହୋଇଥିଲା, ଆଜି ବରଗଡ଼ ଜିଲ୍ଲାରେ ହେଉଛି। ଆମର ଦାବି ରହିଛି ଯେ ଏବେ କରୋନା ସମୟରେ ଦେଖନ୍ତୁ ପିଲାମାନଙ୍କର ପାଠ ପଢ଼ିବା ଅସୁବିଧା ହେଉଛି, ସମସ୍ତେ ପ୍ରାୟ ଅନଲାଇନ୍ ପାଠ ପଢ଼ୁଛନ୍ତି। ଦ୍ୱିତୀୟ ବିଷୟ ହେଲା ଚାଷୀମାନଙ୍କର ବହୁତ ଜାଗାରେ ଏଲ୍ ଆଇ ପଏଣ୍ଟ ଖୋଲା ହେଇଛି, ଖମ୍ବ ପଡ଼ିଛି, ମୋଟର ସଂଯୋଗ ହେଇଛି, କିନ୍ତୁ ବିଦ୍ୟୁତ ଦିଆଯାଉନାହିଁ। ଏହିସବୁ ଦାବିକୁ ନେଇକି ଯେଉଁ ବିଦ୍ୟୁତ ଦର ହ୍ରାସ କରିବା ପାଇଁ ଏବଂ ସବୁବେଳେ ବିଦ୍ୟୁତ ଅଘୋଷିତ ବିଦ୍ୟୁତ କାଟ ବନ୍ଦ ପାଇଁ ଯୁବ ମୋର୍ଚ୍ଚା ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରିଛି। ନିଶ୍ଚିତ ରୂପେ ଆମ ସହିତ ବିଜେପିର ବରଗଡ଼ ସଭାପତି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଗରୁ ମଧ୍ୟ ଆନ୍ଦୋଳନ କରିଥିଲେ, ଚେତାବନୀ ଦେଇଥିଲେ, କିନ୍ତୁ ସୁଧୁରିଲେ ନାହିଁ। ଇନୁ ଲାଇନ୍ ଆସୁଛେ କମ୍, ଯାଉଛେ ବେଶୀ। କେତେ ଏବେ ଆପଣ ଦେଖୁଥିବେ ଆମେ ରେଲିରେ ଆସିଲା ବେଳେ ପୁରା ବରଗଡ଼ ଟାଉନ୍ ଅନ୍ଧାର ହେଇଥିଲା। ଇନୁ ଲାଇନ୍ ଯାଉଛେ ବେଶୀ, ଆସୁଛେ କମ୍। ଆମେ ଆଗରୁ ବି ଆନ୍ଦୋଳନ କରିଥିଲୁ, ଆଜି ଯୁବ ମୋର୍ଚ୍ଚା ତରଫରୁ ପୁରା ପ୍ରଦେଶର ସବୁ ଜାଗାରେ କ୍ୟାଣ୍ଡେଲ ମାର୍ଚ୍ଚ କରାହେଉଛେ। ଆଉ ସବୁ ଜିଲ୍ଲାର ଯେତେ ଆମ ଟାଟା ପାୱାରର ଅଫିସ୍ ଅଛେ ସବୁ ଜାଗାରେ ଆମେ ଘେରାଉ କରୁଛୁ। ଏ ସରକାରର ଅଣ୍ଡରରେ ଟାଟା ପାୱାର ନାଇଁ ନା, ଟାଟା ପାୱାରର ଅଣ୍ଡରରେ ନବୀନ ପଟ୍ଟନାୟକର ସରକାର ଅଛି। ଆଜି ଚାଷୀମାନଙ୍କୁ 1500 ଟଙ୍କା ଯେଉଁମାନେ ଡିପ୍ ବୋରୱେଲ୍ ନେଇଛନ୍, 1500 ଟଙ୍କା ମନ୍ଥଲି ମଗାଯାଉଛି। ସେମାନେ 500 ଟଙ୍କା ଲଗାଇଲେ ବି 1500 ଦେଇ ନାଇଁ ପାରବାର ପଇସା। ଏଇ ଅବସ୍ଥାରେ ତାଙ୍କର ଯେନ୍ ଡିପ୍ ବୋରୱେଲ୍ ଯେନ୍ କରାହେଇଛେ, ଡିପ୍ ବୋରୱେଲ୍ ବି କାମ ନାଇଁ କରବାର। ଲାଇନ୍ ଯାଉଛେ ଇଆଡ଼େ ସରକାର, ଆପଣ ଜାଣିଥିବେ ଯେ 30 ପଇସା ଅଧିକା ନେଇଗଲେ, ପଇସା ତ ନେଲ ନେଲ, ତାପରେ କାଁ କରି ଲାଇନ୍ କାଟୁଛ, କାଁ କରି ଡିମ୍ ଲାଇନ୍ ରଖୁଛ ସବୁବେଳେ। ଆପଣ ବରଗଡ଼ର ଦେଖିଥିବେ, ବରଗଡ଼ ଟାଉନ୍ ତ କିଛି ଅଛି ହେଲେ ବରଗଡ଼ର ପେରିଫେରି ଅଞ୍ଚଳରେ ଏବଂ ବରଗଡ଼ ଜିଲ୍ଲାର ବାହାର ଯେନ୍ତା ପଦମପୁର ସହଲା ଅଞ୍ଚଳରେ କେତେବେଳେ ବି ସବୁବେଳେ ଲୋ ଭୋଲ୍ଟେଜ୍ ଲାଇନ୍ ରହୁଛି। ଏଇ ସବୁ ଅବ୍ୟବସ୍ଥାକୁ ନେଇକରି ଆମେ ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ। ଆମେ ପରଦିନ ଭାରତୀୟ ଜନତା ପାର୍ଟି ତରଫରୁ ବି ସବୁ ଆମେ ଅଫିସ୍କେ ଟାଟା ପାୱାର ସବୁ ଅଫିସ୍କେ ଘେରାଉ କରୁଛୁ, କର୍ମୁ। ଆଗାମୀ ଦିନରେ ଏଇ ସରକାର ଯତକ ଚେତା ନାଇଁ ପଶ୍ବା, ଲୋକମାନଙ୍କ ଚାଷୀମାନଙ୍କର ଯାହା ବିଲ୍ ଅଛେ ବିଲ୍ ଛାଡ଼ ନାଇଁ କର୍ବା ଏବଂ ଲାଇନ୍ ନାଇଁ ଦେବା, ଆମେ ସେତିକି ଦିନ ତକ ଏଇ ଆନ୍ଦୋଳନ ଜାରି ରଖ୍ମୁ। ବିଜୁ ଜନତା ଦଳ ବାରମ୍ବାର କହୁଛି ଯେ ବିଜେପି ପାଖରେ କୌଣସି ମୁଦ୍ଦା ନାହିଁ, ସେଥିପାଇଁ ସେ ତାକୁ ବିଦ୍ୟୁତ ବିଭାଗକୁ ନେଇ ମୁଦ୍ଦା ତିଆରି କରୁଛି। ଆଉ କ'ଣ କହିଲେ ବିଜୁ ଜନତା ଦଳ, ସେ 30 ପଇସା ଯେଉଁ ବଢ଼େଇଛି ସେ କହିଲେ ଏଇଟା ଠିକ୍ କରୁଛୁ ବୋଲିକିରି, ଯେଉଁ ପାୱାର ଯେଉଁ କଟୁଛି ଆଜି ବରଗଡ଼ରେ ପୁରା ଓଡ଼ିଶାରେ କଟୁଛି, ଯେଉଁ ଡିମ୍ ଲାଇଟ୍ ରହୁଛି ସେଇଟା ଠିକ୍ ହେଉଛି ବୋଲିକି କୁହନ୍ତୁ। ଏମାନେ ତ ବିଜୁ ଜନତା ଦଳ ପାୱାରକୁ ନେଇକିରି ରାଜନୀତି କରୁଛନ୍ତି, ପାୱାରର ଠିକା କେମିତି କରି ପାଇବେ, ତାଙ୍କର ଲୋକ ସେ ଯୋଜନାରେ ଅଛନ୍ତି। ଯଦି ତାଙ୍କର ସ୍ୱଚ୍ଛ ଯେଉଁ କଥା କହୁଛନ୍ତି, ଥରେ ଆମନା ସାମ୍ନାରେ ବରଗଡ଼ବାସୀ ସମସ୍ତେ ବସନ୍ତୁ, ଆମନା ସାମ୍ନା ଡିସ୍କସନ୍ ହେବା। ମୁଁ ଏଠିକାର 5 ଯେଉଁ MLA ମନ୍ତ୍ରୀ ଅଛନ୍ତି ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଆହ୍ୱାନ କରୁଛି। ଯେଉଁ ଶୁଣୁଥିଲେ ଯେ ରହିଛି ତାଙ୍କର ଆନ୍ଦୋଳନ ଆଉ ଜୋରଦାର ହେବ, ଯେଉଁ ସମସ୍ୟା ଗୁଡ଼ିକ ରହିଛି ସମସ୍ୟାର ଯେତେବେଳେ ପର୍ଯ୍ୟନ୍ତ ସମାଧାନ ନ ହେବ ଭାରତୀୟ ଜନତା ପାର୍ଟି ଏପରି ଭାବରେ ଆନ୍ଦୋଳନ କରୁଥିବ। ବରଗଡ଼ରୁ ମନୀଷ ଶର୍ମା, ଅର୍ଗସ୍ ନ୍ୟୁଜ୍।